ଆଜି ଆମେ ମାନଚିତ୍ର ଯେଉଁ ଭୂମି ରୂପ ଅଛି, ତାକୁ କେମିତି ଚିହ୍ନଟୀକରଣ କରିବା, ତାର ଗୋଟିଏ ସୂତ୍ର ଦେଖିବା। କେମିତି ଦେଖିବା? ପ୍ରଥମେ ଦେଖିବା ସ ସ ସ ସ ସ ସ ଦ୍ୱାରା ଆମେ କ'ଣ ମନେ ରଖିବା? ସରେ ହେଲା ସମତଳ ଭୂମି। ସମତଳ ଭୂମିର କଲର୍ ହେଉଛି ସବୁଜ ରଙ୍ଗ। ନେକ୍ସଟ ଆସିବା ମା ଫି। ମାରେ ମାଳଭୂମି, ଫିରେ ଫିକା ବାଦାମୀ। ଆମେ ଏଇ ମାଫି ଟ୍ରିକ୍ରୁ କ'ଣ ଜାଣିଲେ? ମାରେ ହେଲା ମାଳଭୂମିର କଲର୍ ହେଉଛି ଫିକା ବାଦାମୀ। ତାପରେ ଦେଖିବା ବାପା। ଏଇ ଟ୍ରିକ୍ରୁ ଆମେ କ'ଣ ଜାଣିବା? ପାର ହେଲା ଯେଉଁ ପାର୍ବତ୍ୟ ଭୂମି ଅଞ୍ଚଳ, ତାର କଲର୍ କ'ଣ ଆସିବ? ବାଦାମୀ ରଙ୍ଗ। ତାପରେ ଦେଖିବା ମହ। ମହ ଟ୍ରିକ୍ରୁ ଆମେ କ'ଣ ଜାଣିବା? ମରୁଭୂମିର କଲର୍ ହେଉଛି ହଳଦିଆ। ତାପରେ ଦେଖିବା ଜନି, ଜନନୀ, ଜନି। ତା ସାହାଯ୍ୟରେ ଆମେ କ'ଣ ମନେ ରଖିବା? ଜଳଭାଗର ରଙ୍ଗ ହେଉଛି ନୀଳ। ତାପରେ ଦେଖିବା ଗାଉ, ଗାଉ ଗାଉ ଗାଇଦେଲି। ତା ସାହାଯ୍ୟରେ ଆମେ କ'ଣ ମନେ ରଖିବା? ଉରେ ହେଲା ଉଚ୍ଚଭୂମି। ଉଚ୍ଚଭୂମିର ରଙ୍ଗ ହେଉଛି ଗାଢ଼ ବାଦାମୀ। ଏଇ ସାହାଯ୍ୟରେ ଆମେ ଯେଉଁ ମାନଚିତ୍ରରେ ଭୂମି ରୂପ ଅଛି, ତାର ରଙ୍ଗକୁ ମନେ ରଖିପାରିବା।